ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଗୁଗୁଲୁକୁ ଦେଖିଦେ ଆଉ ମୋ ଗେଲୁକୁ। ସେ ଅଫିସ୍ ବାହାରିଛନ୍ତି, ମୁଁ ତାଙ୍କ ସହ ମନ୍ଦିର ଯାଉଛି। ଆଜି ସୋମବାର ଯେହେତୁ ମହାଦେବ ମନ୍ଦିର ମୁଁ ଆସି ପହଞ୍ଚିଗଲି। ଏଠି ଭୋଗ ଦୋକାନୀ, ଭାଇନାଙ୍କ ଦୋକାନରୁ ଭୋଗ କିଣିଦେବା, ତାପରେ ମନ୍ଦିର ଭିତରକୁ ଯିବା। ଏଇଟା ହେଲା ଆମର ଚହଟେଶ୍ୱର ମନ୍ଦିର, ଚହଟାରେ ହିଁ ଅଛି କଟକରେ। ବହୁତ ସୁନ୍ଦର ଜାଗା। ଯେଉଁମାନେ ବି କଟକରେ ଚହଟା ବିଡ଼ାନାସୀ ପାଖରେ ରହୁଛନ୍ତି, ସିଓର ଆସନ୍ତୁ, ଏଠି ଦର୍ଶନ କରିବେ, ବାବାଙ୍କୁ ଦେଖିବେ, ପୁରା ମନ। ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି। ପୂଜାପୂଜି ସରିଗଲା। ଏଇଟା ଦେଖନ୍ତୁ, ମୁଁ ଟିକେ ଚାରିଆଡ଼ ପରିକ୍ରମା କରୁଛି, ଆପଣମାନଙ୍କୁ ବି ଦେଖେଇ ଦେଉଛି। ବହୁତ ସୁନ୍ଦର ଜାଗା। ଏଠିକି ଆସିଲେ ନା ପୁରା ମନ ପୁରା ହାଲକା ଲାଗେ। ମୁଁ ସୋମବାର ମଙ୍ଗଳବାର, ପ୍ରତି ସୋମବାର ମଙ୍ଗଳବାର ଆସେ, ଆପଣମାନେ ବି ଆସନ୍ତୁ। ଚାଲନ୍ତୁ, ଲଞ୍ଚରେ ମୁଁ ଆଜି କ'ଣ ବନେଇଛି ଦେଖିବା। ଭାତ, ଡାଲି ଆଉ ଗୋଟେ ଭଜା କରିଥିଲି ମିକ୍ସ, ଆଉ ହେଲା ସୋୟାବିନ୍ କ୍ରଞ୍ଚି ଭଜା କରିଥିଲି, ମାନେ ପୁରା ମାନେ ଶୁଖିଲା ଭଜା କରିଥିଲି। ତାପରେ ଆଳୁ ଭର୍ତ୍ତା, ପାମ୍ପଡ଼ ଆଉ ଆମ୍ବ। ଏଇଟା ହେଲା ଆଜି ହେଲା ମାନେ ଉଷୁନା ଭାତ ହେଇଛି, କାହିଁକିନା ଅରୁଆ ନୁହେଁ। ଚାଲନ୍ତୁ ଦବା ଗେଲୁଙ୍କୁ ଖାଇବା ପାଇଁ। ତାଙ୍କର ରୁଚେନି, ମାନେ ପୋଟଳ କି କାଙ୍କଣ ପରିବା କିଛି ଖାଆନ୍ତିନି ସେ। ସବୁଥିରେ ବାରଣ ତାଙ୍କର, ମାନେ ଇଚ୍ଛା ହିଁ ନଥାଏ ନା, ସେଥିପାଇଁ ମାନେ ସେ ଏମିତି ସବୁବେଳେ କହି ହୁଅନ୍ତି, ନାଇଁ ମୁଁ ଖାଇବିନି, ଇଏ କରିବିନି। ଦେଖନ୍ତୁ କେମିତି ବାଛୁଛନ୍ତି। ଏମିତି ସବୁବେଳେ ନଟଖଟ କରନ୍ତି। ଖାଇବାରେ ତାଙ୍କର ଭାରି ପ୍ରୋବ୍ଲେମ୍, ମାନେ କେମିତି କିଛି ଗ୍ରୀନ୍ ପରିବା କିଛି ଖାଇବେନି। ସେଇଟା ସିନା ଖାଇଲେ ଦେହ ପାଇଁ ଭଲ, କିନ୍ତୁ ନା, ସେ ଖାଇବେନି। ଏମିତି ମୋ ସୁନ୍ଦର ଭିଡ଼ିଓ ଦେଖୁଥାନ୍ତୁ ଆପଣମାନେ। ଆଉ ଯେଉଁମାନେ ନୂଆ, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲିବେନି। Thank you for watching. ପୁଣି ଆଉ ଗୋଟେ ଆସିବି ନୂଆ ବ୍ଲଗ୍ ନେଇ। ଜୟ ଜଗନ୍ନାଥ ସାଙ୍ଗମାନେ।